ଖାଇବ ପ୍ରଦୂଷଣ ସ୍ମାର୍ଟ ସିଟିରେ ସାଇକେଲ ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି ପ୍ରଥମ ଅଧଘଣ୍ଟା ପାଇଁ ଯାତ୍ରୀଙ୍କୁ ଦେବାକୁ ପଡ଼ିବନି ଦେୟ ଲାଗିବ ଜିପିଏସ୍ ମୋବାଇଲ୍ ଆପ୍ସରେ ମିଳିବ ସେବା ଭାଷା ଆଇନ ସଂଶୋଧନ ପରେ ତତ୍ପରତା ସରକାରଙ୍କ ପଦକ୍ଷେପକୁ ରାଜଧାନୀରେ ସ୍ୱାଗତ କାର୍ଯ୍ୟକାରିତାକୁ ନେଇ ଆଶଙ୍କା ଭାଷାବିତ୍ କହିଲେ ସବୁକିଛି ଲୋକ ଦେଖାଣିଆ ସଫଳତା ଭିତରେ ବିଫଳତା ବହୁଚର୍ଚ୍ଚିତ ଘଟଣାର ସିସିଟିଭି ଫୁଟେଜ୍ ଥାଇ ବି ଅପରାଧୀଙ୍କ ଟେର୍ ପାଉନି ବ୍ରହ୍ମପୁର ପୋଲିସ ଫାଇଲ୍ କ୍ଲୋଜ୍ ଅତିରିକ୍ତ ଏସ୍ପି କହିଲେ ଜାରି ରହିଛି ଉଦ୍ୟମ ଧରାପଡ଼ିବେ ଅପରାଧୀ ଇସ୍ପାତ ସହରରେ ଜୀବନ ସହ ସଂଘର୍ଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାଇକେଲ ଷ୍ଟାଣ୍ଡରେ ମୁଣ୍ଡ ଗୁଞ୍ଜିଛନ୍ତି ଭିନ୍ନକ୍ଷମ ପରିବାର ପ୍ରଶାସନର ପଡ଼ୁନି ନଜର News18ର ବିଶେଷ ରିପୋର୍ଟ ଭାରତୀୟ ମହିଳା ହକି ଦଳର ଅଧିନାୟିକା ହେଲେ ସୁନିତା ଲିଲିମା ନମିତା ଦିବଗ୍ରେସ ଓ ଅନୁପା ଦଳରେ ସାମିଲ ରାଉରକେଲା ପାନପୋଷ ଛାତ୍ରାବାସରେ ଉତ୍ସାହ ଏବଂ ମା କନକ ଦୁର୍ଗାଙ୍କ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁରର ଆଙ୍କୁଲି ଶାଶୁ ଘର ଛାଡ଼ି ବାପ ଘରେ ମା ଦର୍ଶନ ସହ ପୂଜାର୍ଚ୍ଚନା ଲାଗି ଭକ୍ତଙ୍କ ଭିଡ଼ ଚାରିରେ ମୁଖ୍ୟ ମନ୍ଦିରକୁ ଫେରିଯିବେ ଜଗଜ୍ଜନନୀ ନମସ୍କାର News18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା ସମ୍ପୂର୍ଣ୍ଣ ଖବରକୁ ଆସିବା ଖୁବ୍ ଶୀଘ୍ର ସ୍ମାର୍ଟ ସିଟିରେ ଆରମ୍ଭ ହେବ ସ୍ମାର୍ଟ ସାଇକେଲ ପରିବହନ ସେବା ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ଭୁବନେଶ୍ୱରରେ ସାଇକେଲ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଆରମ୍ଭ କରିବ ବିଏମ୍ସି ପ୍ରଥମ ଅଧଘଣ୍ଟା ପାଇଁ ଦେବାକୁ ପଡ଼ିବ ନାହିଁ ଭଡ଼ା ସାଇକେଲରେ ଲାଗିବ ଜିପିଏସ୍ ମୋବାଇଲ୍ ଆପ୍ସରେ ସେବା ହେବ ଉପଲବ୍ଧ ସ୍ମାର୍ଟ ସାଇକେଲ ଦ୍ୱାରା ଯାତ୍ରୀ କମ୍ ସମୟରେ ଆଉ ଶସ୍ତାରେ ଗନ୍ତବ୍ୟସ୍ଥଳରେ ପହଞ୍ଚପାରିବେ ଅଟକି ସିଟି ବସ୍ ନୁହେଁ ଆଗକୁ ସାଇକେଲ ହେବ ସ୍ମାର୍ଟ ସିଟିର ପ୍ରମୁଖ ପରିବହନର ମାଧ୍ୟମ ମାନେ ସହର ଭିତରେ ଯାତ୍ରୀମାନେ ପଏଣ୍ଟ ଟୁ ପଏଣ୍ଟ ଯିବେ ସାଇକେଲରେ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ସାଇକେଲ ପରିବହନ ସେବା ଦେଶର ପ୍ରଥମ ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱରରେ ଏ ବ୍ୟବସ୍ଥା ଲାଗୁ ହେବ ସାଇକେଲ ଯୋଗାଇଦେବ ବିଏମ୍ସି ପ୍ରାଥମିକ ପର୍ଯ୍ୟାୟରେ ବିମାନ ବନ୍ଦର ରାସ୍ତାରୁ ଆପୋଲୋ ହସ୍ପିଟାଲ ବିଦ୍ୟୁତ୍ ମାର୍ଗରୁ କିଟ୍ ଛକ ଏବଂ ଜନପଥରେ ଗଡ଼ିବ ସାଇକେଲ ପ୍ରଥମ ଅଧଘଣ୍ଟାରେ ଯାତ୍ରା ମାଗଣା ତାପରେ ଦେବାକୁ ପଡ଼ିବ ଭଡ଼ା ସାଇକେଲରେ ରହିବ ଜିପିଏସ୍ ମୋବାଇଲ୍ ଆପ୍ସରେ ଉପଲବ୍ଧ ହେବ ସାଇକେଲ ପରିବହନ ସେବା ବିଏମ୍ସି କମିଶନର କହିଛନ୍ତି ଏଥିପାଇଁ ସହର ଭିତରେ ତିଆରି ହେବ ସ୍ୱତନ୍ତ୍ର ଟ୍ରାକ୍ ସାଇକେଲ ଚାଲିଲେ କମିଯିବ ଯାନବାହନ ଆଉ ଢେର କମିଯିବ ପ୍ରଦୂଷଣ ସାଇକେଲ ଅର୍ ପବ୍ଲିକ ଟ୍ରାନ୍ସପୋର୍ଟ ଏ ଦୁଇଟା ଜିନିଷରେ ଯେତେ ଆମେ ଇନଭେଷ୍ଟମେଣ୍ଟ କରିପାରିବା ଯେତେ ପ୍ରମୋଟ କରିପାରିବା ସେତିକି ଆମର ପଲ୍ୟୁସନ ବି କମିବ ସେତିକି ଟ୍ରାଫିକ କଞ୍ଜେସନ୍ସ ବି କମିବ ସେଟା ସବୁର ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ରହିଛି ଆମର ଆଶା ଅଛି ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ ସେଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ ସେ ପ୍ରତି ସାଇକେଲରେ ଜିପିଏସ୍ ହେବ ଯେଉଁ ହାରରେ ବଢ଼ୁଛି ଭୁବନେଶ୍ୱରର ଲୋକ ସଂଖ୍ୟା କୋଠାବାଡ଼ି ଆଉ ଚାଲୁଛି ଗାଡ଼ି ମଟର ଆଗକୁ ବାୟୁ ପ୍ରଦୂଷଣ ସ୍ମାର୍ଟ ସିଟି ପାଇଁ ହେବ ବିରାଟ ସମସ୍ୟା ତାକୁ ନଜରରେ ରଖି ସାଇକେଲ ପରିବହନ ବ୍ୟବସ୍ଥା ଏକ ସୁନ୍ଦର ପଦକ୍ଷେପ ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବା ସହିତ ଟ୍ରାଫିକ୍ ଝାମେଲା ବି ରହିବନି ବର୍ତ୍ତମାନ ଯେଉଁ କନସେପ୍ଟ କହୁଛି ବାଇସାଇକେଲ ସେୟାରିଂ ସେଥିରେ ମୋର ରିସ୍କ ନାହିଁ ଯେ ସାଇକେଲ ଚୋରି ହେଲା କି ନହେଲା ମୁଁ ସେଠି ଡକିଂ କରିଦେଲେ କିନ୍ତୁ ଜିନିଷ ହେଉଛି ମୁଁ ଯେତିକି ସମୟ ୟୁଜ୍ କରିବି ସେଟା ବଡ଼ ଫ୍ୟାକ୍ଟର ଦେଖିବାର ଅଛି ଭୁବନେଶ୍ୱରରେ ଆମର ଟେମ୍ପରେଚର ପ୍ରାୟ 40 ଡିଗ୍ରୀ ଉପରେ ପ୍ରାୟ ସବୁବେଳେ ରହୁଛି 35-40 ସବୁବେଳେ ରହୁଛି ଏଇ ପିରିୟଡ୍ ମାନେ ଆମେ ଯେଉଁ ୟୁରୋପିଆନ କନସେପ୍ଟକୁ ଆପ୍ଲିକେବଲ୍ କରୁଛେ ଆମ ୱେଦରଟା କେତେଟାକୁ ସୁଟ୍ କରିବ ସେଟା ଓନ୍ଲି ୱାନ୍ସ ଇମ୍ପ୍ଲିମେଣ୍ଟ ହେଲା ପରେ ଦେଖିବାକୁ ପଡ଼ିବ ଲୋକ କେତେ ଆକ୍ସେପ୍ଟେବଲ୍ କରୁଛନ୍ତି ସର୍ଟ ରୁଟ୍ ପାଇଁ ସାଇକେଲ ହେବ ଲୋକଙ୍କ ପ୍ରଥମ ପସନ୍ଦ ତାଛଡ଼ା ଅନ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ତୁଳନାରେ ସାଇକେଲ ଅପେକ୍ଷାକୃତ ଶସ୍ତା ହେବ ଆଉ ଲୋକେ ସରଳ ପହଞ୍ଚିବେ ଗନ୍ତବ୍ୟସ୍ଥଳରେ ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ସାଇକେଲ ପରିବହନ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ ଆଶା ରହିଛି ଯେ ଲୋକେ ଅଧିକରୁ ଅଧିକ ସର୍ଟ ରୁଟ୍ ପାଇଁ ସାଇକେଲ ବ୍ୟବହାର କରିବେ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ରଶ୍ମିତା ଦାସ News18 ଓଡ଼ିଆ
ଏଣିକି ଦୋକାନ ବଜାର ରାସ୍ତାଘାଟ ସରକାରୀ କାର୍ଯ୍ୟାଳୟ ସବୁଠି ଓଡ଼ିଆ ନାମ ଫଳକ ରହିବ। ଭାଷା ଆଇନ ସଂଶୋଧନ ପରେ ଏହା ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ନିୟମକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ କିନ୍ତୁ ଦେଖାଦେଇଛି ଆଶଙ୍କା। ଏଣିକି ସବୁ ଦୋକାନ ସରକାରୀ ପ୍ରତିଷ୍ଠାନରେ ନାମ ଫଳକ ଓଡ଼ିଆରେ ରହିବ। ଏହାକୁ ବାଧ୍ୟତାମୂଳକ କରିବା ସହିତ ଯେଉଁମାନେ ଅମାନ୍ୟ କରିବେ ସେମାନଙ୍କ ପାଇଁ ଦଣ୍ଡ ଏବଂ ଦଣ୍ଡର ବ୍ୟବସ୍ଥା କରିଛନ୍ତି ସରକାର। ବହୁ ଡେରିରେ ହେଲେ ବି ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା, ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ଆଶଙ୍କା ବ୍ୟକ୍ତ ବି କରିଛନ୍ତି। ଆମେ ଯେହେତୁ ଓଡ଼ିଶାବାସୀ, କଳିଙ୍ଗର ସନ୍ତାନ, ଓଡ଼ିଶାରେ ଓଡ଼ିଆରେ ଲେଖାପଢ଼ା କଲେ ଆମ ପାଇଁ ସୁବିଧା ହବ। ପୂର୍ବରୁ ତ ଏମିତି ବହୁତ ନିୟମ ଆସିଛି, ଭାଙ୍ଗିଛି, ହେଇ କାର୍ଯ୍ୟକାରୀ ହେଇନି। ଯଦି ଏବେ ଚାହୁଁଛନ୍ତି ମାନେ ଯେଉଁମାନେ କାର୍ଯ୍ୟକାରୀ କରିବା ପାଇଁ, ଯଦି ହେଇପାରିଲା ତ ଆମେ ନିଶ୍ଚିତ ସ୍ୱାଗତ କରିବୁ। ଓଡ଼ିଆ ସହିତ ଇଂଲିଶ ବି ଲେଖିବାକୁ ପଡ଼ିବ, କାହିଁକି ନା ବାହାର ଲୋକ ତ ଆସିଲେ ସେଟା ଜାଣିପାରିବେ ଓଡ଼ିଆ ନା। ଯଦି ଗଭର୍ଣ୍ଣମେଣ୍ଟ ଯଦି ରୁଲ୍ କରୁଛି ଆମେ ଲେଖିବା ବାଧ୍ୟତା ହବ, ତେଣୁ ନିହାତି ଆମକୁ ଓଡ଼ିଆ ଲେଖିବାକୁ ପଡ଼ିବ। ଓଡ଼ିଆଟା ହେଉଛି ଆମ ପାଇଁ ଗର୍ବତା, ଆମେ ଓଡ଼ିଆ ନିହାତି ଲେଖିବା ଦରକାର। ଜରିମାନା ତ ନିହାତି ପଡ଼ିବ, ଜରିମାନା ନ କଲେ ଲୋକ ମାନିବେନି। ତେବେ ନୂଆ ଆଇନରେ କ'ଣ ରହିଛି ସେ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇ ନାହିଁ। ଅନ୍ୟ ଭାଷା ଭଳି ଓଡ଼ିଆ ଭାଷାର ଆକାର ରହିବ ନା ବଡ଼ ରହିବ ତାହା ମଧ୍ୟ ସ୍ପଷ୍ଟ କରାଯିବା ଦରକାର। ତେବେ ସରକାରଙ୍କ ଏହି ପଦକ୍ଷେପକୁ ଧୂଆଁ ବାଣ ବୋଲି କହିଛନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ଭାଷା ଆୟୋଗ ଗଠନ ହୋଇନଥିବା ବେଳେ କିଭଳି ଦଣ୍ଡବିଧାନ ହେବ ତାକୁ ନେଇ ଉଠାଇଛନ୍ତି ବଡ଼ ପ୍ରଶ୍ନ। ନିଜ ଲାଙ୍ଗୁଏଜଟାକୁ ସମସ୍ତେ ଦେଖୁଛନ୍ତି ସବୁ ଜାଗାରେ, ଆମେ ବି ଦେଖିବା ଦରକାର। କିନ୍ତୁ ଏ ଜିନିଷଟା ହେଲାଣି 10 ବର୍ଷ ହେଲାଣି ନିୟମ, ଆମେ ବି ପାଳନ କରୁଛୁ, କିନ୍ତୁ ଏଇଟାକୁ ଟିକେ ସ୍ପେସିଫିକ୍ କଲେ ଟିକେ ମାନେ ଫୋକସ୍ କଲେ ଟିକେ ଭଲ ହୁଅନ୍ତା। ମାନେ ଯେମିତିକି ଏଇ ସାଇଜ୍ର ଆପଣ ଲେଖିବେ, ଏତିକି ସାଇଜ୍ ଦୋକାନ ମାନେ ଏତିକି ଲେଖିବା ଦରକାର, ନହେଲେ ଆପଣଙ୍କୁ ଫାଇନ୍ ଦେବେ କି ଗୋଟେ ଲିମିଟ୍ ଦେବେ ଯେ ଏଇ ଟାଇମ୍ ଭିତରେ ଆପଣ ଯାହା ହେଲେ ବି ଇଏ କରିବେ। ଲୋକଙ୍କୁ କାଲି ଗୋଟେ ଧୂଆଁ ବାଣ ସୃଷ୍ଟି କରାଯାଉଛି, ଏଇ ଯେଉଁ ଦଣ୍ଡବିଧାନ କିଏ କରିବ କାହା ବିରୁଦ୍ଧରେ? ତୁମର ଯଦି ସ୍ୱତନ୍ତ୍ର ଗୋଟେ ଅଥରିଟି ଅଫିସିଆଲ ଲାଙ୍ଗୁଏଜ କମିଶନ, ତୁମେ ଯଦି ତାକୁ ଆଜି କରିଦେଇଥାନ୍ତ, ତୁମର ଏ ସମସ୍ତ ଆଇନଟାକୁ ଲାଗୁ କରିବା ପାଇଁ ସିଏ ଭାଷା ଆୟୋଗ ସବୁ ଉଦ୍ୟମ କରିଥାନ୍ତା। ତେବେ ସେ ଯାହା ବି ହେଉ, ସରକାର ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଏମିତି ବ୍ୟବସ୍ଥା କରିବା ପରେ ଏହାକୁ ନେଇ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ ଓ ନିରୁପମା ବେହେରା, News18 ଓଡ଼ିଆ। ଅପରାଧ ଦମନ କ୍ଷେତ୍ରରେ ବ୍ରହ୍ମପୁର ପୁଲିସକୁ ମିଳିଛି ଅନେକ ସଫଳତା। ଏହି ସଫଳତା ଭିତରେ ବି ଏକାଧିକ ଚର୍ଚ୍ଚିତ ମାମଲା ରହିଛି ଯେଉଁଥିରେ କିନ୍ତୁ ଫେଲ୍ ମାରିଛି ପୁଲିସ, ଏମିତିକି ଶେଷରେ କେସ୍ ଫାଇଲ୍ କ୍ଲୋଜ୍ କରିଦିଆଯାଇଛି। ଏନକାଉଣ୍ଟର ହେଉ କି ଅପରାଧ ଦମନ, ଆଗରେ ରହିଛି ବ୍ରହ୍ମପୁର ପୁଲିସ। ହେଲେ ସଫଳତା ଭିତରେ ବି ଅନେକ ବିଫଳତା ଏବେ ଜିଲ୍ଲା ପୁଲିସ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ସେ ଗାନ୍ଧୀନଗର ସିଧି କମ୍ୟୁନିକେସନରୁ ଚୋରି ହେଉ କି ଗୋପାଳପୁରରେ ରିଅଲ ଇଷ୍ଟେଟ୍ ମାଲିକଙ୍କୁ ନିଶା ଦେଇ ଲୁଟ୍ ହେଉ, ଏସବୁଥିରେ ଅପରାଧୀଙ୍କୁ ଧରିବାରେ ଫେଲ୍ ମାରିଛି ପୁଲିସ। 2016 ଡିସେମ୍ବର 10 ରାତିରେ ଗାନ୍ଧୀନଗରରେ ହୋଇଥିବା ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା, ହେଲେ ପୁଲିସକୁ ମିଳିଲାନି ସଫଳତା। ଶେଷରେ ଫାଇଲ୍କୁ କ୍ଲୋଜ୍ କରିଦେଇଛି ପୁଲିସ। ସେହିପରି 2015ରେ ପାର୍ଥସାରଥୀ ରିଅଲ ଇଷ୍ଟେଟ୍ ମାଲିକଙ୍କୁ ଗୋପାଳପୁର ବାନ୍ଧ ନିବାସରେ ନିଶା ଦେଇ ସୁନା ଗହଣା ଏବଂ କାର୍ ଲୁଟ୍ ଘଟଣାରେ ବି ପୁଲିସର ହାତ ଖାଲି। 1.5 ଲକ୍ଷ ଟିଭି, କମ୍ପ୍ୟୁଟର, ମୋବାଇଲ ଆଉ କ୍ୟାସ୍ ସବୁ 1.5 ଲକ୍ଷ ଚୋରି ହୋଇଥିଲା। ତାର ସିସିଟିଭି ଫୁଟେଜ୍ ସବୁ ଅଛି ପୁରା, ଏପର୍ଯ୍ୟନ୍ତ କିଛି ହେଲେ ହେଇନି। ସୁନା ବୁଦ୍ଧି କାହା ଉତ୍ତରହୀନ କ'ଣ ଆଉ କେତେ ଟଙ୍କା ସେଟା ତ ଜଣାପଡ଼ୁନି, ଆଉ କାର୍ଟି ନେଇଯାଇଛନ୍ତି। ପୁଲିସ ଚେଷ୍ଟା ଚଳେଇଛି କି ଆଉ କେମିତି ଜାଣିବା ଆମେ, ସେ ବିଷୟରେ ଆମେ କହିପାରିବା କି? ମିଳିନି ଆଜି ପର୍ଯ୍ୟନ୍ତ। କେବଳ 2ଟି ଘଟଣା ନୁହେଁ, 2017 ଅଗଷ୍ଟ 31ରେ ଏମ୍କେସିଜି ମେଡିକାଲରୁ ଚମ୍ପଟ ମାରିଥିଲା ବିଚାରାଧୀନ କଏଦୀ ମନୋଜ ସିଂ। ଏକ ବ୍ୟାଙ୍କ ଡକାୟତି ମାମଲାରେ ଜୟପୁର ପୁଲିସ ଦ୍ୱାରା ଗିରଫ ହୋଇଥିଲା ମନୋଜ। ସେହିପରି ଗତ ଡିସେମ୍ବର 18ରେ ଚରଡ଼ା ଥାନା ପୁହୁଣ୍ଡି ଗାଁରେ ଜଣେ ଦୃଷ୍ଟିହୀନ ହରିଜନ ନାବାଳିକାଙ୍କୁ ଗୋଳାକାଟି ହତ୍ୟା ଉଦ୍ୟମ ଘଟଣାରେ ବି ପୁଲିସକୁ ମିଳିନି ସଫଳତା। ଫେଲ୍ ମାରିଛି ପୁଲିସର ତଦନ୍ତ ଏବଂ ଅନୁସନ୍ଧାନ, ଏସବୁଥିରେ ପୁଲିସର ପ୍ରତିକ୍ରିୟା ଉଦ୍ୟମ ଜାରି ରହିଛି, ଖୁବ୍ ଶୀଘ୍ର ମିଳିବ ସଫଳତା। ଯେଉଁ ଯେଉଁ କେସ୍ ଗୁଡ଼ା ଆପଣ କହୁଛନ୍ତି ଭାରି ଗୁରୁତ୍ୱ ସହିତ ଥିଲା, ଗୁରୁତ୍ୱପୂର୍ଣ୍ଣ କେସ୍ ଥିଲା, ତାକୁ ଆମର ଇନ୍ ଦି ମିନ୍ ଟାଇମ୍ ସେଥିରେ କିଛି ରେଜଲ୍ଟ ମିଳିନି। ବହୁତ କେସ୍ ରେଜଲ୍ଟ ମିଳିଛି, ଆଉ ଯେଉଁ ଯେଉଁ ଗୁଡ଼ା ମିଳିନି ସେଥିରେ ଆମର ଏଫର୍ଟ ଜାରି ରହିଛି। ଏସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ କ୍ଲୁ ଥାଇ ବି ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ।
ଏପଟେ କାମ କରୁନି ପୋଲିସ ପାଟ୍ରୋଲିଂ, ବିଚ୍ ରାସ୍ତାରେ ଲୁଟ୍ପାଟ। ରାଜଧାନୀର ସୌଭାଗ୍ୟନଗର ଅଞ୍ଚଳରେ ଦିନ ଦ୍ୱିପହରରେ ଲୁଟେରା ଲୁଟ୍ପାଟ କରୁଛନ୍ତି। ବଡ଼ କଥା ହେଲା ସିସିଟିଭିରେ ଲୁଟେରା ଧରାପଡ଼ୁଛନ୍ତି, କିନ୍ତୁ ପୋଲିସ ହାତକୁ ଆସୁନାହାନ୍ତି ଲୁଟେରା। ପୋଲିସ କହିଛି ଲୁଟେରାଙ୍କ ଉପରେ ନଜର ରଖାଯାଇଛି, ଖୁବ୍ ଶୀଘ୍ର ଗିରଫ ହେବେ। ସମୟ 3:30। ସୌଭାଗ୍ୟନଗର ବାସିନ୍ଦା ସଂଯୁକ୍ତା ସାହୁ ଅଫିସ କାମ ସାରି ଘରକୁ ଫେରୁଥିଲେ, ଏତିକି ବେଳେ ତାଙ୍କ ଘର ସାମ୍ନାରେ ଦୁଇ ଲୁଟେରା ଏକ କଳା ରଙ୍ଗର ପଲ୍ସର ମୋଟରସାଇକେଲରେ ଆସି ସଂଯୁକ୍ତାଙ୍କ ବେକରୁ ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲେ। ହେଲେ ସଂଯୁକ୍ତାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଲୁଟେରାମାନେ ଚେନ୍ ଲୁଟିବାରେ ସଫଳ ହୋଇନଥିଲେ। ସବୁଠାରୁ ବଡ଼ କଥା ହେଲା ଚେନ୍ ଲୁଟ୍ ଉଦ୍ୟମ ବେଳେ ସଂଯୁକ୍ତାଙ୍କ ପାଖରେ 2-3 ଜଣ ଲୋକ ଥିଲେ, କିନ୍ତୁ ସେମାନେ କୌଣସି ପ୍ରତିବାଦ କରିନଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସୌଭାଗ୍ୟନଗରରେ ବିଚ୍ ରାସ୍ତାରେ ମହିଳାଙ୍କ ନିକଟରୁ ଲୁଟ୍ପାଟ ହୋଇଛି, ହେଲେ ଜଣେ ହେଲେ ଅପରାଧୀ ଧରାପଡ଼ିନାହାନ୍ତି। ତ ଆସିଲା ପରେ ସେମାନେ ମୋତେ ମାର୍କ କରିଥିଲେ କି କ'ଣ, ମୋ ପଛପଟରୁ ପୁଣି ଆସି ପୁଣି ଥରେ ମୋତେ ଦେଖିକି ପୁଣି ବ୍ୟାକ୍ କରିକି ମୁଁ ଆଗରୁ ଗଲେ ପୁଣି ଥରେ ଆସିକିରି ମୋତେ ମୋ ସେପଟକୁ ଯେମିତି ମାନେ କିଛି ପାଇପାରିଲେନି ସୁବିଧା, ସେ ସେଠୁ କ'ଣ କରିଛନ୍ତି ଚେନ୍କୁ ଭିଡ଼ିକିରି ଛିଡ଼େଇବାକୁ ଚେଷ୍ଟା କରିଥିଲି। ମୁଁ ଚେନ୍କୁ ଯେତେବେଳେ ହାତ ବଢ଼େଇଲେ ମୁଁ ସେଠୁ କ'ଣ କଲି, ତାଙ୍କୁ ଠେଲି ଦେଇକି ମୁଁ ଚାଲି ଆସିଲି ଭିତରୁ। ସରକାରଙ୍କର ଯେଉଁ ମାନେ ଲେଡ଼ିଜ୍ ସେଫ୍ଟି ଉପରେ ଯେଉଁ ଏତେ ପ୍ରକାର ଫୋକସ୍, କିନ୍ତୁ ଏଭ୍ରିଥିଙ୍ଗ୍ ଇଜ୍ ଡିଫିଟେଡ୍ ବାଇ ଇଟ୍ସେଲ୍ଫ। ଗୋଟେ ସିରିୟସ୍ ଇଣ୍ଟ୍ରୋସ୍ପେକ୍ସନ୍ ବର୍ତ୍ତମାନ ଦରକାର ଆମର, କ'ଣ ଆମେ କରିପାରିବା ଯାହାଦ୍ୱାରା କି ସୋସାଇଟି ଆଟ୍ଲିଷ୍ଟ ଲେଡ଼ିଜ୍ ମାନେ ତ ସୁରକ୍ଷିତ ରୁହନ୍ତୁ। ବୁଧବାର ନୀଳାଦ୍ରି ବିହାରରେ ଲୁଟେରାମାନେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି, ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଡିସିପି କହିଛନ୍ତି ଲୁଟେରାଙ୍କ ଉପରେ କଡ଼ା ନଜର ରଖାଯାଇଛି, ସପ୍ତାହେ ହେଲା କିଛି ଲୁଟେରା ଜାମିନ ପାଇ ଜେଲ୍ରୁ ବାହାରିଛନ୍ତି, ଲୁଟ୍ପାଟ ପଛରେ ସେମାନଙ୍କର ହାତ ଥାଇପାରେ, ଖୁବ୍ ଶୀଘ୍ର ଲୁଟେରାକୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ଆମର ପେଟ୍ରୋଲିଂ ୟୁନିଟ୍ସ ଗୁଡ଼ାକ ସବୁ ସେଥିପାଇଁ ଆଲର୍ଟ କରାଯାଇଛି, ଆମର ଡେଲ୍ଟା ମୋଟରସାଇକେଲ ପେଟ୍ରୋଲିଂ ତଥା ପିସିଆର୍ ଭ୍ୟାନ୍କୁ ମଧ୍ୟ ଆଲର୍ଟ କରାଯାଉଛି, ଏବଂ ଆମର ଯେଉଁ ଏମ୍ଓ କ୍ରିମିନାଲ୍ ସେମାନେ ଆକ୍ଟିଭ୍ ଅଛନ୍ତି ଏଇ ଜିନିଷ କରିବାରେ, ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଲି କେମିତି ଅପ୍ରେହେଣ୍ଡ କରିବୁ ଏବଂ କୋର୍ଟ ଫର କରିବୁ। କମିଶନରେଟ୍ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂ, ଏହା ସତ୍ତ୍ୱେ ସହରରେ ବଢ଼ୁଛି ଲୁଟ୍ ଚୋରି ଛିନ୍ତାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, News18 ଓଡ଼ିଆ। ଇସ୍ପାତ ସହର, ଏଠି ଭିଡ଼ ଯେମିତି ଜୀବନ ସେମିତି। ଚକାଚକ ରାସ୍ତାଘାଟ, ମାଳମାଳ କୋଠାବାଡ଼ି, ମାର୍କେଟ ମଲ୍, ଏମିତି କେତେ କ'ଣ। ଏ ସହର ସବୁବେଳେ ଚଳଚଞ୍ଚଳ, ଆଉ ଏମିତି ଏକ ସହରରେ ଜୀବନର ରାହ ଖୋଜୁଛନ୍ତି ଜଣେ ଭିନ୍ନକ୍ଷମ ଓ ତାଙ୍କ ପରିବାର। ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି, ସେ ପରିବାର ମୁଣ୍ଡ ଗୁଞ୍ଜିଛନ୍ତି ଉପଜିଲ୍ଲାପାଳଙ୍କ ଅଫିସର ସାଇକେଲ ଷ୍ଟାଣ୍ଡରେ। ପାଞ୍ଚ ଫୁଟର ଏହି ମଶାରୀ ରବିଙ୍କ ଘର, ମଶାରୀ ପାଖରେ ରଖାଯାଇଥିବା କିଛି ସାମାନ ତାଙ୍କ ଜୀବନର ପୁଞ୍ଜି। 4 ବର୍ଷର ପୁଅ ଆଉ ସ୍ତ୍ରୀଙ୍କ ସହ ଏଇଠି 5 ବର୍ଷ ହେଲା ଆଶ୍ରୟ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଭାଲୁଲତା ଗାଁର ରବି ମୁଣ୍ଡା। ରବି ରହୁଥିବା ଏ ଜାଗା ହେଉଛି ରାଉରକେଲା ଉଦିତନଗରରେ ଥିବା ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସାଇକେଲ ଷ୍ଟାଣ୍ଡ। ରୋଷେଇବାସ ପାଇଁ ସାଧନ ନାହିଁ, ତେଣୁ ସରକାରଙ୍କ 5 ଟଙ୍କିଆ ଭାତ ଡାଲମାରେ ପେଟ ପୂରାଉଛନ୍ତି ଏ 3 ପ୍ରାଣୀ ପରିବାର। ପୋଲିଓ ଆକ୍ରାନ୍ତ ରବିଙ୍କୁ ଘର ଲୋକ ତଡ଼ି ଦେବା ପରେ ସ୍ତ୍ରୀ ଛୁଆଙ୍କୁ ଧରି ଭାଲୁଲତା ଗାଁରୁ ବାହାରି ଆସିଲେ ରବି। ଆଶ୍ରୟ ନେଲେ ଉପଜିଲ୍ଲାପାଳଙ୍କ ଅଫିସର ସାଇକେଲ ଷ୍ଟାଣ୍ଡରେ। ରବିଙ୍କ ଉପରେ ପଡ଼ିନି ସରକାରୀ ବାବୁଙ୍କ କୃପା ଦୃଷ୍ଟି, କିନ୍ତୁ ସହଯୋଗର ହାତ ବଢ଼ାଇଛନ୍ତି ଉପଜିଲ୍ଲାପାଳଙ୍କ ଅଫିସର ଜଣେ 4ଶ୍ରେଣୀ କର୍ମଚାରୀ। ତାଙ୍କ ସହଯୋଗରେ ରବିଙ୍କୁ ମିଳିଛି ରାସନ କାର୍ଡ, ଆଧାର କାର୍ଡ। ହେଇଗଲା କ'ଣ 5-6 ବର୍ଷ, ହଁ ଏଠି ଖାଉଛି ରହୁଛି, ହଁ ଥଣ୍ଡା ଗରମି ରହୁଛେ, ପବନ ଧୁକା ଦେଉଛେ, ହେଲେ ବି ଗରିବ ଅବସ୍ଥା ଚାଲୁଛି।
ଖାଉଛି ଡାଲମା ଭାତ ପାଞ୍ଚ ବାଲା ଆର୍ ଇଆଡ଼େ ସିଆଡ଼େ ମାଙ୍ଗି ଝାଙ୍ଗି କରି ଚାଲୁଛେ। ଆମେ ଘର ଗୋଟେ ମିଲ୍ତା ସରକାର ତରଫରୁ ହେଲେ ଭଲ ହେତା। ସ୍ଥାୟୀ ଭାବରେ ଆଜ୍ଞା ସାର୍ ମାନେ ସରକାରୀ ସୁବିଧା ତାକୁ କିଛି ମିଳିଲେ ସ୍ଥାୟୀ ହେଇକି କେଉଁଠି ଗୋଟେ ରହିବ ଏଇଆ ମାନେ ପ୍ରଶାସନ ଆଜ୍ଞା ତାର ଇନ୍ଦିରା ଆବାସ ଆଜିକାଲି ମାନେ ଯେଉଁ ଏବେ ସାର୍ କରାହେଉଛି ଇନ୍ଦିରା ଆବାସ ମୋ କୁଟୀର କେତେ କ'ଣ ସରକାରଙ୍କର ଦିଆହେଉଛି ସେ ଲୋକ ମାନେ ସେଇଭଳିଆ ସୁବିଧା ଗୋଟେ ରହିବା ପାଇଁ ସ୍ଥାୟୀ ଘର ଗୋଟେ ଦରକାର ମୁଣ୍ଡ ଏଇଠି ପାଞ୍ଚ ବର୍ଷ ହେଲା ରହୁଛି ମୁଁ ଦେଖ ମୋ ଜାଣିବାରେ ପାଞ୍ଚ ଛଅ ବର୍ଷ ହେଲା ରହୁଛି। ଆହାର ଦେଇଛି ରବିଙ୍କ ପରିବାର ମୁହଁରେ ଆହାର ମାସିକ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ ଭିକ୍ଷାବୃତ୍ତି କରି ଯାହା ଦୁଇ ପଇସା ପାଉଛନ୍ତି ସେଇଥିରେ ଚଳୁଛି ସଂସାର। ରବିଙ୍କ କଥା ଜାଣିବା ପରେ ସାଇକେଲ ଷ୍ଟାଣ୍ଡରେ କେହି ବାଇକ୍ କିମ୍ବା ସାଇକେଲ ନ ରଖିବାକୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ। ରବିଙ୍କୁ କେମିତି ବାସଗୃହ ଯୋଗାଇ ଦିଆଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତିଆରି ହେଇଛି ବାଇକ୍ ରହିବା ପାଇଁ କିନ୍ତୁ ଅଫିସର ସେଠି କୌଣସି ବାଇକ୍ ରଖୁନାହାନ୍ତି ଯେହେତୁ ସେ ଲୋକଟି ରହୁଛି ସେଥିପାଇଁ କେହି ବାଇକ୍ ରଖୁନାହାନ୍ତି ଆଉ ବାକି ଅଫିସ ତରଫରୁ ତାକୁ କେତେବେଳେ କେତେବେଳେ ସାହାଯ୍ୟ କରାଯାଏ ପାଇଁ କାରଣ ତାର ତ କେଉଁଠି ଘର ନାହିଁ ଯେଉଁଠି ବି ଗଲେ ଅଲଗା କେଉଁ ଜାଗାରେ ରହିବ ବରଂ ସେଫର୍ ପ୍ଲେସ୍ରେ ଅଛି ଭଲ ଜାଗାରେ ଅଛି ଆଶା କରୁଛୁ ଯଦି ସେ ତାର ଇଲିଜିବିଲିଟି ଥିବ କାରଣ ସେ କେବେ ଆପ୍ଲାଏ କରିନି ଇଲିଜିବିଲିଟି କଲେ କେଉଁ ସରକାରୀ ସ୍କିମ୍ରେ ଇଏ ହେଉଛି ତାକୁ ଦେଖିକି ଆମେ ସାହାଯ୍ୟ କରିବୁ। ଜୀବନ ବାଟରେ ଚାଲିବାକୁ ଦରକାର ସାହାରା ବାଡ଼ି ଖଣ୍ଡେ ଧରି ତଥାପି ଚାଲୁଛନ୍ତି ରବି ସାଥିରେ ସ୍ତ୍ରୀ ଆଉ ଅନିଶ୍ଚିତ ଭବିଷ୍ୟତକୁ ସାମ୍ନା କରୁଥିବା କୁନି ପୁଅ। ଦୁର୍ଭାଗ୍ୟ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଜାଗା ମଶାରୀ ଖଣ୍ଡେବା କେତେ ସହିବ ଖରାବର୍ଷା ଆଉ ଶୀତର ଦାଉ। ଇସ୍ପାତ ସହରରେ ରବିଙ୍କ ଜୀବନର ରବି କେବେ ଉଦୟ ହେବ ତାହା କୋଟିଏ ଟଙ୍କାର ପ୍ରଶ୍ନ। ପରବର୍ତ୍ତୀ ଖବରକୁ ଆସିବା। କୋରିଆରେ ଆସନ୍ତା 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସିପ୍ ପାଇଁ ଭାରତୀୟ ମହିଳା ହକି ଦଳର ଅଧିନାୟକ ଭାବେ ଓଡ଼ିଆ ହକି ଖେଳାଳି ସୁନିତା ଲାକ୍ରା ମନୋନୀତ ହୋଇଛନ୍ତି। ଏହାସହ ଅନ୍ୟ ଚାରିଜଣ ଓଡ଼ିଆ ହକି ଖେଳାଳି ଲିଲିମା ମିଞ୍ଚ ନମିତା ଟୋପୋ ଦୀପଗ୍ରେସ ଏକା ଓ ଅନୁପା ବାର୍ଲା ମଧ୍ୟ ଭାରତୀୟ ମହିଳା ହକି ଦଳ ପାଇଁ ମନୋନୀତ ହୋଇଛନ୍ତି। ଭାରତୀୟ ମହିଳା ହକି ଦଳରେ ଓଡ଼ିଶାର ମୋଟ 5 ଜଣ ଖେଳାଳି ଭାରତୀୟ ଦଳରେ ସାମିଲ ହୋଇଥିବାରୁ ପାନପୁସ୍ କ୍ରୀଡ଼ା ଛାତ୍ରାବାସ ହକି କୋଚ୍ ଓ ହକି ଖେଳାଳି ଖୁସି ପ୍ରକାଶ କରିଛନ୍ତି। ଏସିଆନ୍ ଚମ୍ପିଅନ୍ସିପ୍ ପାଇଁ ଭାରତୀୟ ମହିଳା ହକି ଦଳର ଅଧିନାୟିକା ଭାବେ ସୁନିତା ଲାକ୍ରା ମନୋନୀତ ହୋଇଛନ୍ତି। ସୁନିତା ଲାକ୍ରା ଅଧିନାୟକ ଭାବେ ମନୋନୀତ ହୋଇଥିବାରୁ ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ଖେଳାଳି ଏବଂ ହକି କୋଚ୍ ଖୁସି ପ୍ରକାଶ କରିଛନ୍ତି। ଆମେ ବର୍ତ୍ତମାନ ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିସରରେ ଅଛୁ। ଆମ ସହିତ ବରିଷ୍ଠ ହକି କୋଚ୍ ଅଛନ୍ତି, କିଛି କ୍ରୀଡ଼ା ଛାତ୍ରାବାସର ଖେଳାଳି ଅଛନ୍ତି। ଆମେ ସିଧାସଳଖ ତାଙ୍କର ମତାମତ ନେବା। ପ୍ରଥମେ ଆମେ ବରିଷ୍ଠ ହକି କୋଚ୍ଙ୍କର ମତାମତ ନେବା। ସାର୍ କ'ଣ କହିବେ, ସୁନିତା ଲାକ୍ରା ଅଧିନାୟକ ଭାବେ ମନୋନୀତ ହୋଇଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ଆମର କ୍ରୀଡ଼ା ଛାତ୍ରାବାସ ପାନପୋଷ ପାଇଁ ଗର୍ବର ବିଷୟ, ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ଆମର ସୁନିତା ଲାକ୍ରା ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ଏହା ପୂର୍ବରୁ ଜଷ୍ଟ ଏବେ କମନୱେଲ୍ଥ ଗେମ୍ ହୋଇଥିଲା, ସେଥିରେ ସେ ଭାଇସ୍ କ୍ୟାପ୍ଟେନ୍ ବି ଥିଲେ। ଆଉ ତାଙ୍କର ଖେଳ ଦେଖିକି, ତାଙ୍କର ପ୍ରତିଭା ଦେଖିକି ନିଶ୍ଚିତ ଭାବରେ ତାଙ୍କୁ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିବା ପାଇଁ ମୌକା ମିଳିଛି। ଆଉ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ ବର୍ଷ ସେମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମାନ୍ସ କରିବେ ଆଉ ଚମ୍ପିଅନ୍ ହୋଇକି ଆସିବେ। ସିଏ ଦେଖନ୍ତୁ, ସେ ଡିଫେନ୍ସରେ ଖେଳୁଛନ୍ତି ଆଉ ତାଙ୍କର ଗୁରୁ ଦାୟିତ୍ୱ ରହିଛି କେମିତି ସେ ଡିଫେନ୍ସ କରିବେ ଆଉ ଗୋଲ୍ ଯେମିତି ବରଣ ନ କରନ୍ତୁ ସେଟାକୁ ସେ ଅଧିକା ଧ୍ୟାନ ଦେବେ। ଦେଖନ୍ତୁ, ଖାଲି 5 ଜଣ ଓଡ଼ିଆ ଖେଳାଳି ଭାରତ ଦଳରେ ସାମିଲ ହୋଇଛନ୍ତି, ଆପଣ କ'ଣ କହିବେ? ଆମେ ବହୁତ ଖୁସି ଅଛୁ କି ଆମ ଓଡ଼ିଶାର 5 ଜଣ ଖେଳାଳି ଅଛନ୍ତି, ଆଶା କରୁଛୁ କି ନିଶ୍ଚିତ ଭାବରେ ଚାମ୍ପିଅନ୍ ହେବେ। ସୁନିତା ଲାକ୍ରା କ'ଣ କହିବେ, ବର୍ତ୍ତମାନ ଅଧିନାୟକ ହୋଇଛନ୍ତି ଆଉ ତାଙ୍କ ସେ ଭଲ ଡିଫେନ୍ସିଭ୍ କରନ୍ତି, ଆଶା କରୁଛୁ କି ସେ ଭଲ ବଞ୍ଚେଇବେ ଆଉ ଭଲ ଡିଫେନ୍ସିଭ୍ କରିବେ। ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ 5 ଜଣ ଖେଳାଳି ଆମର ସୁନ୍ଦରଗଡ଼ ଜିଲ୍ଲାର, 4 ଜଣ ହେଉଛନ୍ତି ପାନପୋଷ କ୍ରୀଡ଼ା ଛାତ୍ରବାସର, ସେମାନେ ଭାରତୀୟ ଦଳ ପାଇଁ ମନୋନୀତ ହୋଇଛନ୍ତି, ସୁନିତା ଲାକ୍ରା ଅଧିନାୟକ ହୋଇଛନ୍ତି, କ'ଣ କହିବେ? ଆମକୁ ବହୁତ ଖୁସି ଲାଗୁଛି କି ସେମାନେ ଆଜି ଇଣ୍ଡିଆ ଟିମ୍ର ଯେଉଁ ଏସିଆନ୍ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ସେଠି 5 ଜଣ ଛାତ୍ରୀ ଅଛନ୍ତି, ସେମାନେ ଆମଠାରୁ ଏହି ହଷ୍ଟେଲର 4 ଜଣ ଏବଂ ଗୋଟେ ସୁନ୍ଦରଗଡ଼ର,
ଆମ ହଷ୍ଟେଲର ଦିଦି ଯେଉଁ କ୍ୟାପ୍ଟେନ୍ ଅଛନ୍ତି ତାଙ୍କୁ ବହୁତ ବହୁତ ଆମେ ଶୁଭେଚ୍ଛା ଦେଉଛୁ କି ସେମାନେ ଟୁର୍ଣ୍ଣାମେଣ୍ଟ ଭଲ ଭାବରେ ଖେଳିକି ଜିତିକି ଆସିବେ। ଆମେ ଭାବୁଛୁ କି ବହୁତ ଭଲ ଖେଳିବେ ଆଉ ଚାମ୍ପିଅନ୍ ହୋଇକି ଆସିବେ। ଯେହେତୁ ଆମର ଏଇ ହଷ୍ଟେଲର ଦିଦିମାନେ ଚାରି ଜଣ ଅଛନ୍ତି ଆଉ ସୁନ୍ଦରଗଡ଼ର ଜଣେ ଦିଦି ଅଛି, ଆମେ ବହୁତ ଖୁସି ଅଛୁ କି ପାଞ୍ଚ ଜଣ ଆମ ଇଣ୍ଡିଆନ୍ ଟିମ୍ରେ ଓଡ଼ିଶାର ଅଛନ୍ତି, ବହୁତ ଖୁସି ଅଛୁ ଆମେ। ଆମେ ଆଶା କରୁ କି ସେମାନେ ଭଲ ପ୍ରପର ମାନେ କି ଭଲ ଖେଳିବେ ଆଉ ବିଜୟ ଲାଭ କରିବେ, ଏହି ଆଶା ଆମେ କରୁଛୁ। ସୁନିତା ଲାକ୍ରା ଭାରତୀୟ ମହିଳା ହକି ଦଳର ଅଧିନାୟକ ଭାବେ ମନୋନୀତ ହେବା ସହ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ଚାରି ଜଣ ଖେଳାଳି ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ପାଞ୍ଚ ଜଣ ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିଙ୍କ ସହିତ ପାନପୋଷ କ୍ରୀଡ଼ା ଛାତ୍ରବାସର ହକି ଖେଳାଳିମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ମା କନକ ଦୁର୍ଗାଙ୍କ ଦ୍ୱିବାର୍ଷିକ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ଉପକଣ୍ଠ ଆଙ୍କୁଲି ଗାଁ ପ୍ରତିଦିନ ଅସ୍ଥାୟୀ ପୀଠରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। କଳାକୁଞ୍ଜ ଦେଖିବା ସାଙ୍ଗକୁ ମୀନା ବଜାରରେ ବୁଲିବାର ମଜା ବି ଉଠାଉଛନ୍ତି ଭକ୍ତ। ମା କନକ ଦୁର୍ଗାଙ୍କ ଦ୍ୱିବାର୍ଷିକ ଯାତ୍ରାକୁ ନେଇ ଉତ୍ସବ ମୁଖରିତ ହୋଇଛି ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳ। ଦୁଇ ବର୍ଷରେ ଥରେ ଆୟୋଜିତ ହୋଇଥାଏ ମାଙ୍କ ଯାତ୍ରା। ଯାତ୍ରାର ରହିଛି ଏକ ନିଆରା ପରମ୍ପରା। ଠାକୁରାଣୀ ଯେମିତି ଶାଶୁଘର ବା ମୁଖ୍ୟ ମନ୍ଦିର ଛାଡ଼ି ବାପ ଘରକୁ ବା ଅସ୍ଥାୟୀ ମଣ୍ଡପକୁ ଆସିଥାନ୍ତି, ସେହିପରି ଆଙ୍କୁଲି ଅଞ୍ଚଳର ବିବାହିତା ଝିଅମାନେ ଯାତ୍ରା ସମୟରେ ବାପ ଘରକୁ ଆସିଥାନ୍ତି ଆଉ ବାର ଦିନ ପରେ ମାଙ୍କ ବିଦା ହେବା ସହ ଶାଶୁଘରକୁ ବିଦା ହୋଇଥାନ୍ତି। ମାଙ୍କର ଏକାଦଶ ଦିନ ଯାତ୍ରା, ସବୁ ବରୁଣ ଦିନକୁ ମିଶାଇଲେ ଦ୍ୱାଦଶ ଦିନ, ବୁଝିଲେ। ଆଉ ପ୍ରତି ଦୁଇ ବର୍ଷକୁ ଥରେ ଯାତ୍ରା ହୁଏ ଆଉ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଭକ୍ତଙ୍କର ବହୁତ ଭିଡ଼ ହେଉଛି, ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି, ବିଶ୍ୱାସ ଆଉ ମାଆଙ୍କର ବି ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି, ଯାହାର ଯାହା ମାନସିକ ସେ ପୂର୍ଣ୍ଣ କରନ୍ତି। ଆମ ଗଞ୍ଜାମ ଜିଲ୍ଲାରୁ ଏକ ଯେଉଁ କନକ ଦୁର୍ଗା ଯାତ୍ରା ହେଉଛି, ସେଥିପାଇଁ ସମସ୍ତଙ୍କ ସହିତ ଭେଟ ହେଉଛି, ସେମାନଙ୍କର ଖୁସିର ଲହରୀ କହିଲେ ବହୁତ ଭଲ ଲାଗେ, ସେମାନଙ୍କ ସହିତ ମିଳାମିଶା ହେଉଛି, ଭାଇଚାରା ଭଉଣୀମାନଙ୍କୁ ମିଶିବାର ହେଉଛି। ମାଆଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି, ତେଣୁ ଚାରିଆଡ଼ୁ ଅସ୍ଥାୟୀ ପୀଠକୁ ଛୁଟୁଛି ଭକ୍ତଙ୍କ ସୁଅ। ଯାତ୍ରା ତିରିଶ ବର୍ଷ ଆରମ୍ଭ ହୋଇକି ଚାଲିଛି ଲଗାତର ଭାବେ, ଦୁଇ ବର୍ଷକୁ ଥରେ ଏବେ ପ୍ରାୟ ଦଶ ଥର ହେଲାଣି। ଆଉ ଏ ଯାତ୍ରା ପାଇଁ ପ୍ରତ୍ୟେକ ସାହିରେ ମେଢ଼ ପ୍ରସ୍ତୁତି ହୋଇଛି, କୁଞ୍ଜ କଳାକୁଞ୍ଜ ବହୁତ ସାହିରେ ବାହାରି ପଡ଼ୁଛି। ଆଉ ଏ ଯାତ୍ରା ପାଇଁ ପ୍ରଶାସନ ଆଉ ଜଳ ଯୋଗାଣ ବିଭାଗ ସରବରାହ ବିଭାଗ ସମସ୍ତ ସହଯୋଗ କରୁଛନ୍ତି। ମାଆଙ୍କ ଯାତ୍ରା ଦେଖି ବହୁତ ଖୁସି ଲାଗୁଛି, ମା ଯେମିତି ମାଆ ଘରକୁ ଆସିଲେ ବୁଲିକି ବହୁତ ଖୁସିରେ ପିଠାପଣା ଖାଇକି ଗାଁ ଗାଁ ବୁଲନ୍ତି, ବାପା ମାଆ ଘରେ ରହିକି ବହୁତ ଖୁସିରେ ଯାଆନ୍ତି, ସେଭଳି ଆମେ ମଧ୍ୟ ବୁଲିବାକୁ ଆସୁଛୁ, ମାଆଙ୍କୁ ଦେଖୁଛୁ, ବହୁତ ଆନନ୍ଦ ଲାଗୁଛି। ମାଆଙ୍କର ଆଳତୀ ହେଉଛି ଆଉ ସେ ଆଳତୀରେ ବହୁତ ଆମକୁ ଖୁସି ଅନୁଭବ କରୁଛୁ। ଆସନ୍ତା ଚାରି ତାରିଖ ଦିନ ବିଳମ୍ବିତ ରାତ୍ରିରେ ମା ଅସ୍ଥାୟୀ ପୀଠରୁ ମୁଖ୍ୟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍18 ଓଡ଼ିଆ। ସମୟ ସରିଛି, ନ୍ୟୁଜ୍18 ମହାନଗରକୁ ଏଇଠି ରଖୁଛୁ, ନମସ୍କାର।